ଚାନ୍ଦୁଆ ଚମକଉଛେ ମହିଳାଙ୍କର ଭାଗ୍ୟ। ଚାନ୍ଦୁଆ ଆର୍ ପୁତଲି ବନେଇକରି ଆତ୍ମନିର୍ଭରଶୀଳ ହେଇପାରିଛନ୍ ମହିଳାମାନେ। ପୂଜା ପାଠନୁ ମୂଲ କରିକିନା ଘରର ସାଜସଜ୍ଜାନେ ବ୍ୟବହୃତ ହେଉଥିବାର ଚାନ୍ଦୁଆ ପୁତଲି ଆର୍ ଦେବୀ ଦେବତା ଚିତ୍ର ଦେଖିଲେ ମନ ଭରି ଯାଉଛି। ଚାନ୍ଦୁଆ ଚମକଉଛେ ମହିଳାଙ୍କର ଭାଗ୍ୟ। ଚାନ୍ଦୁଆ ଆର୍ ପୁତଲି ବନେଇକରି ଆତ୍ମନିର୍ଭରଶୀଳ ହେଇପାରିଛନ୍ ମହିଳାମାନେ। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ପରମାଣପୁର ଗାଁର ମହିଳାମାନେ ଚାନ୍ଦୁଆ ହସ୍ତଶିଳ୍ପ ଆର୍ କପଡ଼ାନେ ପୁତଲା ବନେଇକରି ଆତ୍ମନିର୍ଭରଶୀଳ ହେଇପାରିଛନ୍। ଇ ଗାଁର 13 ଜଣ ମହିଳା 3 ବଛର ହେବା କପଡ଼ାନୁ ଭିନ୍ ଭିନ୍ ଡିଜାଇନର ହାତେ ବନାଲା ଚାନ୍ଦୁଆ ପୁତଲି ଝୁମର ଆର୍ ଝାଲେର ବନେଇ ଆଉଛନ୍। ଇତାର ଛଡ଼ା ସେମାନେ ସ୍ଥାନୀୟ ମାର୍କେଟ ଆର୍ ମେଳା ଯାତ୍ରା ମହୋତ୍ସବ ମାନକେ ଷ୍ଟଲ ଲଗେଇ କରି ହାତେ ବନା ସାମାନ ବିକ୍ରି କରୁଛନ୍। ସମସ୍ତେ କେମିତି ଆତ୍ମନିର୍ଭରଶୀଳ ହେଇପାରିବି ଆମେ ସେଇଟା ଚାହୁଁଛୁ, ଆଉ ଆମଟା ଦେଖିକରି ବି ଅନ୍ୟମାନେ ବି ପ୍ରୋତ୍ସାହିତ ହେଇକରି କେମିତି 2 ପଇସା ଇନକମ୍ କରିପାରିବେ ଆମେ ସେଇଟା ଚାହୁଁଛୁ। ଆମର ଗାଁଟା ମାନେ ଗୋଟେ କେମିତି ଗୋଟେ ଶିଳ୍ପୀ ଗ୍ରାମ ହେଇପାରୁ ସେ ବିଷୟରେ ଆମେ ବହୁତ ଚେଷ୍ଟା କରୁଛୁ। ଆଉ ଯେତିକି ଆଉ ଅନ୍ୟାନ୍ୟ ବି ଯେତିକି କ୍ରାଫ୍ଟ ଅଛି ସେଇ ଜିନିଷ ଗୁଡ଼ାକ ବି ଆମେ ଶିଖାବାର୍ ଲାଗି ଚାହୁଁଛୁ କି ଆମେ ଯେତିକି ଡେଭଲପ୍ କରିପାରୁଛୁ ଆଉ ବି ଯେତିକି SHG ଗ୍ରୁପ୍ ମାନେ ଆସିକରି ଆମର ସାଙ୍ଗେ ସାମିଲ ହେଇକରି ଡେଭଲପ୍ କରୁ। ଆମେ ଏଇଟା ଯେନ୍ ଶିଖିଛୁ ଆମେ ଆତ୍ମନିର୍ଭରଶୀଳ ହେମୁ ବୋଲି ଶିଖିଛୁ, ଆଉ ଆମ ଲାଗି ବି ଆଉ 5ଟା ଗ୍ରୁପ୍ ବି ଏନ୍ତା ଶିଖିବେ, ଆଉ ନିଜେ ତାର ମାନେ ଅନ୍ୟର ସହାୟତା ନାଇଁ ନେଇକରି ସେମାନେ କାମ କରିବେ ବୋଲିକିରି ଆମେ ବି ସେଇଟା ଚାହୁଁଛୁ। ଆଉ ଆମେ ବି ଏଥିରେ ଆମେ ଇନକମ୍ କରିକିରି ଆମ କିଛି ବି ଆମର ପରିବାର ଲାଗି ଆମେ ଉନ୍ନତି କରିବାର ଲାଗି ଚାହୁଁଛୁ। ଆମେ ସବୁ ମହିଳାମାନେ ସବୁ ହଜବେଣ୍ଡ ଉପରେ ନିର୍ଭର କରୁଥିଲୁ ବୋଲେ ଏଇଟା ତାମାନେ ବାହାରିଛୁ ଯେ ନିଜ ଗୋଡ଼ରେ ନିଜେ ଠିଆ ହେବୁ ଆର୍ ନିଜେ କିଛି ଆଗକୁ ବଢ଼ିବୁ, ନିଜେ କିଛି ନିଜ ପରିବାର ପାଇଁ କିଛି ଉନ୍ନତି କରିବୁ। ଶଙ୍କର ମନ ମୁହୁଛି ରଙ୍ଗ ବେରଙ୍ଗର ଚାନ୍ଦୁଆ ଆର୍ ପୁତଲି। ମହିଳାମାନେ କହେସନ୍ ସେମାନେ ନିଜେ ରୋଜଗାର କରିବା ପରେ ସେମାନଙ୍କୁ ଆର୍ କାହାର ଆଗେ ହାତ ପତାବାକେ ନେଇ ପଡ଼ବାର। ଘରର ସବୁ କାମ କରି ସାରିଲା ପରେ ଖାଲି ଥିବା ସମୟ ନେଇ କାମ କରି କରି ଯେନ୍ 2 ପଇସା ରୋଜଗାର କରୁଛନ୍ ସେଥିରେ ସେମାନଙ୍କର ପିଲା ଛୁଆମାନଙ୍କର ପାଠପଢ଼ା ଖର୍ଚ୍ଚା ସଙ୍ଗେ ନିଜର ଖର୍ଚ୍ଚା ବି ଉଠେଇ ପାରୁଛନ୍। ସୁବିଧା ସୁଯୋଗ ପାଇଲେ ଆର୍ ଭଲ ଭାବେ ନିଜର କଳାକେ ପ୍ରଦର୍ଶନ କରିପାରିବେ ବୋଲି କହିଛନ୍ ମହିଳାମାନେ। ଆମେ ଚାହୁଁଛୁ ଯେ ଆମେ ଘର ଛାଡ଼ିକି ଆମେ ଯଦି ଶିଖୁଛୁ ଆମକୁ ଯୋଉ ମ୍ୟାଡ଼ାମ୍ ଆମକୁ ଶିଖାଉଛନ୍ତି ଆମକୁ ଟିକେ ଆଉ ଟିକେ ଅଧିକା କରିକି ଶିଖିବା ଲାଗି ଆମେ ଆଉ ଅଧିକ ଟିକେ ଟ୍ରେନିଂ ନେବା ଲାଗି ଆମେ ଚାହୁଁଛୁ ବୋଲେ ସେଇଟା କିଛି ସୁବିଧା ଯଦି କରନ୍ତେ ବୋଲେ ସେଇଟା ସୁବିଧା ଆମକୁ ହୁଅନ୍ତୁ। ମୋର ଏଇଟା ଗୋଟେ 7ଟା ଗ୍ରୁପ୍ରୁ ଗୋଟେ ଗ୍ରୁପ୍ ଅଛନ୍ ମାତୃଶକ୍ତି SHG, ଏମାନେ ଭଲସେ ଚାନ୍ଦୁଆ କରୁଛନ୍, 2 ବରଷ ହେଲାନ ମହାସଂଘ ଘରେ ମିଶିଛନ୍, ଆଉ ଏମାନେ ନିଜେ ନିଜ ଗୋଡ଼ରେ ଠିଆ କେନ୍ତା ହେମୁ ବୋଲି ସେମାନେ ଏଇ ଚାନ୍ଦୁଆଟା କରିଛନ୍, ଚାନ୍ଦୁଆ ପ୍ଲସ୍ ପୁତଲି ମାନେ ଟଏସ୍। ଚାନ୍ଦୁଆ ଆର୍ ପୁତଲି ଦେଇଛେ ମହିଳାମାନଙ୍କୁ ପରିଚୟ। ସମ୍ବଲପୁର ପରମାନପୁରର ମହିଳାମାନେ ଚାନ୍ଦୁଆ ଆର୍ ପୁତଲି ବନେଇକରି ନିଜର ପରିଚୟ ସୃଷ୍ଟି କରିପାରିଛନ୍। ସୁବିଧା ସୁଯୋଗ ମିଳିଲେ ଆହୁରି ଭଲ ହିସାବରେ ତାଙ୍କର କଳାକେ ପ୍ରଦର୍ଶନ କରିପାରିବେ ବୋଲି କହିଛନ୍ ମହିଳାମାନେ। ପରମାନପୁରରୁ କ୍ୟାମେରା ପର୍ସନ୍ ଅଜିତ କର ସାଙ୍ଗେ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ୍।